ପ୍ରତିଦିନ ଚଲେଇଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି ସବୁ ଜିଲ୍ଲା ବୁଲୁଛନ୍ତି ଅଫିସିଆଲ ଜରିଆରେ ନନ୍ ଅଫିସିଆଲ ଜରିଆରେ ଦଳୀୟ ଜରିଆରେ କର୍ମଚାରୀଙ୍କ ଜରିଆରେ ତାଙ୍କର ସଂଗଠନ ଚାଲିଛି ଏଭ୍ରି ଡେ ଆମର ବି ଏଭ୍ରି ଡେ କାଲି ଆମର ଆସିଥିଲେ ଡେପୁଟି ଚିଫ୍ ମିନିଷ୍ଟର ସିଂହଦେଓ ଛତିଶଗଡ଼ର ଆମକୁ ପ୍ରେରଣା ଦେଇଗଲେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସେବା ଦଳ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ 2024ରେ ଲଢ଼ିବୁ ସେ ବାରମ୍ବାର ଆସିବେ ଏବଂ ମହାନଦୀ ପ୍ରସଙ୍ଗରେ ସେ କହିଛନ୍ତି ଆପ ସମାଧାନ ହେବ ବଢ଼ିଆ କାମ ହେବ ସିଂହଦେଓ ଜଣେ ଭଲ ଲୋକ ତାଙ୍କୁ ବାବା ବୋଲି ଡାକନ୍ତି ସେଠି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଲୋଚନା ଜରିଆରେ ମହାନଦୀ ପାଣିର ଡିଷ୍ଟ୍ରିବ୍ୟୁସନ ଫାଇନାଲ କରାଯିବ ୱେଲକମ୍ ମାନେ ବିଜେଡି ବିଜେପି କ'ଣ ରାଜନୀତି କରୁଛନ୍ତି କଂଗ୍ରେସ କରିବା ପାଇଁ ଅଣ୍ଟା ଭିଡ଼ିଛି ମହାନଦୀ ସେମାନେ କରୁଛନ୍ତି ଆମେ ଆମ ବାଟରେ କରିବୁ କଂଗ୍ରେସର କାମ ହେଲା ଜନସାଧାରଣ ସେବା ହୀରାକୁଦ ବନ୍ଦର କିଏ କରିଛି ପାରାଦୀପ ବନ୍ଦର କିଏ କରିଛି ଷ୍ଟିଲ ପ୍ଲାଣ୍ଟ ରାଉରକେଲା କିଏ କରିଛି କଂଗ୍ରେସ କରିଛି ରାଜ୍ୟର ବିକାଶ ପାଇଁ ତେଣୁ ହେବ କିଛି ଅସୁବିଧା ନାହିଁ କିନ୍ତୁ ଦରଦାମ ନବୀନ ବାବୁ ଯେ କୂଳ ପୋଖରୀ ନାଳ ଦେଖାହଉନି ଆମକୁ ଭେଣ୍ଡି କିଲୋ 120